ଦେଖନ୍ତୁ ଆପଣ ଦେଖୁଛନ୍ତି ଆଜି ହେଉଛି ଯେଉଁ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର ମାନସ କୁମାର ଦତ୍ତ, ସେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏ ନେଇକି କର୍ମୀ ନେତା ଏବଂ ଶୁଭେଚ୍ଛୁମାନେ ଅଛନ୍ତି ସମସ୍ତଙ୍କ ମଧ୍ୟରେ, ବା ଆପଣ ଦେଖୁଥିବା ସମସ୍ତେ ଯେଉଁ ଉତ୍ସାହ ଲାଗି ରହିଛି, ଅପେକ୍ଷା ସମସ୍ତେ ମାନେ କରିଛନ୍ତି ଯେ କି ଯେଉଁ କର୍ମୀ ପତ୍ର ଆରମ୍ଭ କରି ମନ୍ତ୍ରୀ ନେତା ସବୁ ଯେଉଁ ଆସିଛନ୍ତି, ତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଅଛନ୍ତି ଏବଂ ସମସ୍ତେ ପଦସ୍ଥ କର୍ମଚାରୀମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କି ମାନସ ଦତ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ଯେଉଁ ସବୁଠୁ ମାନସ ଦତ୍ତଙ୍କର ସବୁଠୁ ଯେଉଁ ବଡ଼ ଯେଉଁ କଥା କୁହାଯାଉଛି, ବାଲେଶ୍ୱର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସେମାନେ କେତେ ଉତ୍ସାହ ସେମାନେ ଅଛନ୍ତି, ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯାଇକି ମାନସ କୁମାର ଦତ୍ତ କିଛି ସମୟ ପରେ ଯେଉଁ ବାହାରିବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି, ଉତ୍ସାହ ଅଛନ୍ତି ଏବଂ ସମସ୍ତେ ଯୋଗଦାନ ନେଇକି ଆମେ ସେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହ ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ କିଛି ସମୟ ଅପେକ୍ଷା ଦେଇକି ମାନସ ଦତ୍ତ ଆଜି ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି? ନିଶ୍ଚିତ ଭାବେ ଏଇଟା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଆମର ଥିଲା, ବିଜେପିର ଥିଲା, ତ ଆମେମାନେ ବହୁତ ଉତ୍ସାହ ଅଛୁ। ଆମେ ନିଶ୍ଚିତ ଭାବେ ଏକମତ ଅଛୁ ଯେ ଆମେ ଏଥର ନିଶ୍ଚିତ ଦୃଢ଼ ଭାବେ ଜିତିବୁ ପୁନଶ୍ଚ, ଏବଂ ବାଲେଶ୍ୱର ସଦରକୁ ଆମେ ପୁଣି ଥରେ ଅକ୍ତିଆର କରିବୁ ଏବଂ ବିଜେପିର ଥିଲା ବିଜେପିରେ ରହିବ। ଦେଖ ବିଜେପିରେ ଥିଲା ବିଜେପିରେ, ଆପଣମାନେ ଦେଖୁଛନ୍ତି ସବୁଠୁ ଯେଉଁ କଥା ଚର୍ଚ୍ଚା ହେଉଛି ଯେ କି ବାଲେଶ୍ୱର ଯେଉଁ ବିଜେପିର ଯୁବ ମୋର୍ଚ୍ଚା ସବୁଠୁ ବଡ଼ ତାଙ୍କ ପାଇଁ ମଜବୁତ କରିଛି, ଆପଣମାନେ କେତେ ଉତ୍ସାହ ଅଛନ୍ତି ଆଉ କେତେ ସମୟ ଅପେକ୍ଷା କରିଛନ୍ତି? ନାଇଁ ଉତ୍ସାହ ତ ଆମର ବହୁତ ଅଛି, ଯୁବ ମୋର୍ଚ୍ଚା ସବୁବେଳେ ଉତ୍ସାହରେ ରହିଛି, ଉତ୍ସାହରେ ରହିବ। ଏତେ ବଡ଼ ଅର୍ଗାନାଇଜେସନ୍ ବାଲେଶ୍ୱରରେ ଯୁବ ମୋର୍ଚ୍ଚାରେ ଯେ ଅନ୍ୟ କୌଣସି ଦଳରେ ବି ନାହିଁ, ତେଣୁ ଯୁବ ମୋର୍ଚ୍ଚା ହିଁ ଏଠାରେ ମଙ୍ଗ ଧରିଛି। ଆମେ ନିଶ୍ଚିତ ଭାବରେ ମାନସ ଭାଇକୁ ଜିତେଇବୁ ଏବଂ ଉତ୍ସାହ ଯେ କହୁଛନ୍ତି ଉତ୍ସାହ ଜନସାଧାରଣରେ ଅଛି। ଏଇଥର ବିପୁଳ ସଂଖ୍ୟାରେ ଭୋଟ ଦେଇକି ମଙ୍ଗୁ ଭାଇ ଯେତେ ଭୋଟ ପାଇଥିଲେ ତା'ର ଦୁଇ ଗୁଣା ଭୋଟରେ ଅଧିକା ଏଥର ଭାଇକି ଆମେ ମାନସ ଭାଇକି ଜିତେଇବୁ। ଏଇ ଯେଉଁ ଯୁବ ମୋର୍ଚ୍ଚା ସଂକଳ୍ପ ନେଇଛି ଆକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ ଏବଂ ଏଥିପାଇଁ ଆମେ ସଂକଳ୍ପବଦ୍ଧ ପୁରା। ଆଜି ଆମର ମାନସ ଭାଇର ଏବେ ନମିନେସନ୍ ହେବ, ନମିନେସନ୍ ପରେ ଆମର ଯେଉଁ ଭଳିଆ ଆମକୁ ଦାୟିତ୍ୱ ମିଳିଛି ତାକୁ ଆମେ ତୁଲେଇକି ପୁରା ବାଲେଶ୍ୱର ସଦର ଯେମିତି ବିଜେପି ଥିଲା ଏଇଟା ମଙ୍ଗୁ ଭାଇଙ୍କର ସିଟ୍ ଥିଲା, ମଙ୍ଗୁ ଭାଇଙ୍କ ସିଟ୍ ହିଁ ରହିବ, ବିଜେପିର ସିଟ୍ ଥିଲା ବିଜେପିରେ ହିଁ ସିଟ୍ ରହିବ। ଆମ ରାଜ୍ୟରୁ ନେତା ଆସୁଛନ୍ତି, ଗୋଲକ ଭାଇ ଆସୁଛନ୍ତି, ରାଜ୍ୟସ୍ତରୀୟ ସବୁ ଜିଲ୍ଲାସ୍ତରୀୟ ସବୁ ନେତାମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ତେଣୁକରି ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଆମ ଯେଉଁ ସବୁ କୋଭିଡ଼ ଲାଇନ୍ ଅଛି ସେଇ ହିସାବରେ ଆମେ ଆମର ଗାଇଡ଼ଲାଇନ୍ ଫଲୋ କରି ଆମେ ନମିନେସନ୍ କରି ଆମେ ଆଗେଇବୁ। ଉତ୍ସାହିତ ଅଛୁ, ଯେମିତି ମଙ୍ଗୁ ଭାଇ ଯେମିତି ଭୋଟ ପାଇଥିଲେ ଆମେ ବହୁତ ଉତ୍ସାହିତ ଅଛୁ, ଯେ ଆଜି ଆଜି ଆମେ ଯେମିତି ହେଲେ ବି ଆମେ 2020ରେ ବି ଆମେ ନିହାତି 50,000 ଭୋଟ ଅଧିକା କରିକି ଆମେ ଜିତିବୁ, ଆମେ ନିହାତି ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ ଆମେ। ଆମେ ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପ୍ରଥମେ ପ୍ରାର୍ଥୀ ଡିକ୍ଲାର କରିଥିଲା ଆଉ ଦ୍ୱିତୀୟରେ ବି ଆମର ପ୍ରଥମ କରିକି ନମିନେସନ୍ ହେଉଛି ଆଉ ବିଜୟ ଆମର ସୁନିଶ୍ଚିତ। ବିଜେଡ଼ି ଭିତରେ ଯେଉଁ କନ୍ଦଳ ଅଛି, କଂଗ୍ରେସର ପ୍ରାର୍ଥୀ ଚୟନ ହୋଇପାରିଲାନି, ଏଇଟାରେ ନିଶ୍ଚିତ ଭରପୁର ଆମେ ଫାଇଦା ଉଠେଇବୁ। ତା ସହିତ ବି ଆମର ଯେଉଁ ନେତା ଥିଲେ ସେ ଜନନେତା ଥିଲେ ଆଉ ତାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ତାଙ୍କର ପୁଅ ମାନସ କୁମାର ଦତ୍ତ ଆଗେଇକି ଆସିଛନ୍ତି, ବିଶେଷ କିଛି କରିବାର ନାହିଁ ସଦର ନିର୍ବାଚନ ମଣ୍ଡଳୀରେ, ମଙ୍ଗୁ ଭାଇ ଦେଖିଥିବା ସ୍ୱପ୍ନକୁ ପୁରା କରିବାର ଅଛି ଆଉ ଅଟକି ଯାଇଥିବା ବିକାଶକୁ ଆଗେଇ ନେବାର ଅଛି। ଆମେ ଏହି ବିଷୟରେ କହିବାକୁ ଚାହୁଁଛୁ ଯେ ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି, ଯେହେତୁ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ସ୍ୱର୍ଗତ ସୁପୁତ୍ର ମାନସ ଦତ୍ତ ଠିଆ ହୋଇଛନ୍ତି, ତେଣୁ ବିଜେପି କର୍ମୀ ମହଲର ଯେତିକି ଖୁସି ଅଛି ଜନସାଧାରଣ ବାଲେଶ୍ୱରବାସୀ ସେତିକି ବହୁତ ଉତ୍ସାହିତ ଅଛନ୍ତି କେମିତି ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିକି ବହୁତ ଆଗରେ ସେ ରହିବେ, ଏତିକି ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଏହା ଆମ ମାଆ ଭଉଣୀ ଯେତିକି ବାଲେଶ୍ୱର ଭାଇ ଅଛନ୍ତି ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ତେଣୁ ମାନସ ଦତ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ସମସ୍ତେ ଜୟଯୁକ୍ତ କରିବେ, ଏତିକି ମୋର ଆଶା। ନାଇଁ ଦେଖନ୍ତୁ, ଆମେ କାହା କନ୍ଦଳ କଥା ଆମେ କହିପାରିବାନି, କେବଳ ଆମେ ଏତିକି କହିବା, ଆମ କଥା ଆମେ କହିବା, ମଙ୍ଗୁ ଭାଇ ବହୁତ ଭଲ କର୍ମୀ ଥିଲେ, ଲୋକମାନଙ୍କର କଥା ସେ ବୁଝୁଥିଲେ ଏବଂ ତାଙ୍କ ପୁଅ ଆଜି ଟିକେଟ୍ ପାଇଛନ୍ତି। ଆମେ ବିପୁଳ ପରିମାଣରେ ମାନସ ଦତ୍ତକୁ ଜିତେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ମଧ୍ୟ ଜାଣିଛନ୍ତି ମଙ୍ଗୁ ଭାଇଙ୍କର କାର୍ଯ୍ୟକ୍ରମ, ତେଣୁ ସେମାନେ ମାନସ ଦତ୍ତକୁ ଭୋଟ ଦେବେ ନିଶ୍ଚିତ ଭାବରେ ଆଉ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବେ। ବର୍ତ୍ତମାନ ଆପଣ ଦେଖିବେ ବର୍ତ୍ତମାନ ଯେଉଁଭଳି ଭାବେ ମାନସ ଦତ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ବାଲେଶ୍ୱର ସିଟ୍ ବିଜେପିରେ ଥିଲା ଏବଂ ତା ଏଇ ଯେଉଁ ନିର୍ବାଚନରେ ମାନସ ଦତ୍ତ ଅଧିକ ଭୋଟର ବିଜୟ ହେବେ ବୋଲି ଯାହା ସୂଚନା ଦେଉଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ୍।